ମୁଇଁ ଅର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଦର ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଗାଁରେ ଗୁଡ଼ଗୁଡ଼ିଲା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅର୍ପଣ ରଥ। ଗାଁରେ ସବୁ ଘରେ କଲସ ବସାଇକରି ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜେଡ଼ପି ଚେୟାରମ୍ୟାନ୍ ମାମିନୀ ଭୋଇ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡ଼ର ଉପମଙ୍ଗଲ ବୀରସେନ ସାହୁ, ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଅକ୍ଷୟ ଗଡ଼ତିଆ ସରପଞ୍ଚ ସମିତି, ଆଙ୍ଗନବାଡ଼ି ଗାଁବାସୀ ଯୋଗ ଦେଇଛନ୍। ଦୁଲଦୁଲି ବଜା ଗାଁର ଆରୁ ଭଟି ଗାଁର ଲେଡ଼ିଜ୍ କୀର୍ତ୍ତନ ସମକର ମନ ମୋହିତ କରିଛି। ଆପଣ ପରିଚୟ ଦେବେ? ଆଜ୍ଞା, ମୋ ନାଁ ବୀରସନ ସାହୁ, ମୁଁ ଗୋଟେ ମହଦା ପଞ୍ଚାୟତର ବାସିନ୍ଦା। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ଏଇ ରଥର କ'ଣ କ'ଣ କେତେ ଦିନ କାର୍ଯ୍ୟକ୍ରମ ଚାଲିବ? ଆଜ୍ଞା, ଆମ ଈଶ୍ୱର ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ ଭ୍ରମା ଏଇଟା। ତାଙ୍କର ଆଦେଶରେ ଆମେ, ତାଙ୍କର ଆଶୀର୍ବାଦ ଆମେ ଦେଖିବା ଲାଗି ସୁଯୋଗ ପାଇଛୁ, ତାଙ୍କର ସେବା କରିବା ଲାଗି ଆମେ ସୁଯୋଗ ପାଇଛୁ। ସେଥିଲାଗି ଗୋଟେ ଏଇଟା ବଡ଼ ଧର ମାନେ ବଡ଼ ରିଲେଟିଭ୍ ହେଉଛି। ଆଜ୍ଞା, କୀର୍ତ୍ତନ ପାର୍ଟି ଅଛନ୍, ଛଅ ସାତ ପୂଜା କୀର୍ତ୍ତନ ପାଇଁ ଅଛନ୍, ବଜା ଅଛନ୍, ମାନେ ମହଦା ପଞ୍ଚାୟତର ସବୁ ଜନସାଧାରଣ ବହୁତ ଉତ୍ସାହ ଅଛନ୍ ଯେ ଶ୍ରୀମନ୍ଦିର ପରିକ୍ରମାଟି ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୟନ ପଣ୍ଡା କରୁଛନ୍, ଯେନ୍ଟା ଆମେ ଖୁଲାଖୁଲି ଦେଖିପାର୍ମା ବୁଲିପାର୍ମା, ସେଥିଲାଗି ଉତ୍ସାହିତରେ ଗାଁ ସାରା ପଞ୍ଚାୟତ ସାରା ସବୁ ଜନସାଧାରଣ ଆମ ସାଙ୍ଗେ ମିଶିକିରି ଅଛନ୍। କାଣା ବାର୍ତ୍ତା ଦେବେ ସମସ୍ତଙ୍କୁ? ସମସ୍ତଙ୍କୁ ବାର୍ତ୍ତା ଦେବି ଆଜ୍ଞା, ଜଗନ୍ନାଥ କୃପା ସମସ୍ତଙ୍କର ପାଖେ ହଁ ଯେ ଆମେ ଚେଷ୍ଟା କର୍ମା ସମସ୍ତେ ଯାଇକି ଜଗନ୍ନାଥ ମନ୍ଦିରକେ ଦେଖ୍ବାର୍ ଲାଗି, ପ୍ରଭୁଙ୍କର ଆଶୀର୍ବାଦ ନେବା ଲାଗି ଚେଷ୍ଟା କର୍ମା ସେମାନେ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁ, ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟଡ଼ରକେ ମଝିରେ ମଝିରେ ଦେଉଥିବୁ ତୁ, ହନଲେଇ ଜୁହାର ମା ସମଲେଇ।